এইটা দেখো আজি ଆଉ କୋଉ ଫୁଲ ଫୁଟିନି ତ এইଟା ଦେଖିଦିଅ। ଏଇଟା ହେଉଛି ମଲ୍ଲି ଫୁଲ। ବହୁତ କଡ଼ ଗୁଡ଼େ ବହୁତ ହେଇଯାଇଥିଲା ଫୁଲ, ତ ସେତେବେଳେ ମୁଁ ଆଉ କରିନି। ଆଉ ବହୁତ ଗୁଡ଼ିଏ ଫୁଲ ବି ତଳେ ପୂଜା କରିବା ପାଇଁ ବୋଉ ନେଇଯାଇଛି। ଆଉ ଏବେ ଏଥିରେ କଢ଼ କିଛି ହୋଇଛି, ଏଇଟା ଫୁଟିବ କାଲି। ଆଜି ତ ଫୁଟିବନି, କାଲି ଆଡ଼କୁ ଫୁଟିଯିବ। ବହୁତ ସୁନ୍ଦର ଫୁଲ, ଆଉ ବହୁତ ମୁଁ ଛୋଟ ପଟ୍ରେ ଲଗେଇଛି। ଏତେ ସହଜରେ ହେଇଯିବ ବୋଲି ମୁଁ ଜାଣିନଥିଲି। ବହୁତ ଛୋଟ ପଟ୍ରେ ଇଜିଲି ଲାଗିଯାଉଛି ମଲ୍ଲି ଫୁଲ। ଏଇଟା ବହୁତ ବାସ୍ନାର ବହୁତ ବଢ଼ିଆ, ଆଉ ବଢ଼ିଆ ସୁନ୍ଦର ସୁନ୍ଦର କଢ଼ ଏଥିରେ ହୋଇଛି। ଆପଣ ବି ଆଣିକି ଲଗାନ୍ତୁ, ମଲ୍ଲି ଫୁଲ ବାସ୍ନା ହେବ। ଆଉ ଦେଖନ୍ତୁ କେତେ ବଢ଼ିଆ କଢ଼ ମାନେ ହେଇଛି। ଆଉ ଆରେ ବହୁତ ଗୁଡ଼ିଏ କଢ଼ ହେଇଛି। ଆଉ କିଛି ଦିନ ପରେ ଏଇଟା ପୁରା ଫୁଲ ହେଇଯିବ ଫୁଲରେ। ଫାଷ୍ଟ ଆଣିଲା ବେଳେ ମୋ ଗଛଟା ମଲା ଭଳିଆ ଲାଗୁଥିଲା, କିନ୍ତୁ ଏବେ ଭଲ ହୋଇଯାଇଛି। ଆଉ ଏଇଟା ଦେଖନ୍ତୁ, ଏଇଟା ଏବେ ଫୁଟିଛି ଭିଙ୍କା ବା ସଦାବିହାରୀ ଗଛ। ଏଇଟା ବି ଦେଖେଇଥିଲି, ତ ଏଇଟା ବି ଆପଣ ଲଗେଇ ପାରିବେ ବହୁତ ସହଜରେ। ଫୁଲ ଏଥିରେ ହେଇଯିବ, ବହୁତ ସୁନ୍ଦର ଫୁଲ। ଏଇଟା ବି ସେମିତି ସେଇ ଛୋଟ ପଟ୍ରେ ଲାଗିଛି। ବହୁତ ସହଜରେ ଆପଣ ଏଇଟାକୁ ଲଗେଇ ପାରିବେ, ଭିଙ୍କା ବା ସଦାବିହାରୀ। ଆହୁରି କେତେ ହେଇଥିଲା ଫୁଲ ଗୁଡ଼ାକ, ସେଗୁଡ଼ାକ ଏତେ ହେଇନାହିଁ। ଏଇ ଗଛରେ ହିଁ ବହୁତ ମାତ୍ରାରେ ହୋଇଛି। ବହୁତ ମାତ୍ରା ତ ନାହିଁ, ମାନେ ଛୋଟ ଗଛ ଯେଉଁ ସାଇଜ୍ ଅନୁସାରେ, ସେ ସାଇଜ୍ ଅନୁସାରେ ଠିକ୍ ଅଛି। ଆଉ ଏଇଟା ଆଉ ଗୋଟେ, ୟାର ପତ୍ର ଟିକେ କାହିଁକି ଏମିତି ହେଉଛି ମୁଁ ଜାଣିପାରୁନି, କିନ୍ତୁ ଫୁଲ ବି ଆପଣଙ୍କୁ ଲାଗୁଥିବ ଦୁଇଟା ସେମ୍ କଲର୍, କିନ୍ତୁ ସେମ୍ କଲର୍ ନୁହେଁ। ୟାର ଏଇ କଲର୍ଟା ଅଲଗା, ସେ କଲର୍ଟା ଅଲଗା। ଏଇଟା ଟିକେ ପର୍ପଲ୍ ବା ବାଇଗଣୀ କଲର୍ ଟାଇପ୍ର ଅଛି, ସେଇଟା ଟିକେ ଗୋଲାପୀ ଟାଇପ୍ର ଅଛି। ତ ଦେଖନ୍ତୁ, ଏଇଟା ବି ଭିଙ୍କା। ଏଇଟା ଟିକେ ଗଛର କଣ୍ଡିସନ୍ ଟିକେ ଭଲ ନାହିଁ, କ'ଣ ପ୍ରୋବ୍ଲେମ୍ ତ ମୁଁ ଜାଣିନି। ଏ ଗଛକୁ ଟିକେ ଫଙ୍ଗସ୍ ଆଟାକ୍ ବା ଫିମ୍ପି ଯେଉଁ ନେଇକି, ସେଇଟା ଟିକେ ଅଧିକା ଟିକେ ଏ ଗଛକୁ ରିସ୍କ ଥାଏ। ତ କେମିତି ଲାଗିଲା ଏ ଫୁଲ ଗୁଡ଼ାକ ଆପଣ ତଳେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।